ବିସ୍ଥାପିତଙ୍କ ଦୁଃଖ। ପ୍ରକଳ୍ପ ସରିବାକୁ ବସିଲାଣି, କିନ୍ତୁ ମିଳିନି କ୍ଷତିପୂରଣ। ମିଳିଛି ପ୍ରତିଶ୍ରୁତିର ପାହାଡ଼, କିନ୍ତୁ ପୂରଣ ହେଲାନି କିଛି। ବିତିଗଲା 29 ବର୍ଷ, କିନ୍ତୁ ମିଳିଲାନି ପ୍ରାପ୍ୟ। ଦେଓମଧ୍ୟମ ଜଳସେଚନ ପ୍ରକଳ୍ପ ଆଜିକୁ 29 ବର୍ଷ ହେଲାଣି ଚାଲିଛି କାମ। ପ୍ରକଳ୍ପ ପାଇଁ 9ଟି ଗାଁରୁ 984 ପରିବାର ବିସ୍ଥାପିତ ହୋଇଛନ୍ତି। ବୁଡ଼ି ଅଞ୍ଚଳ ବଡ଼ରାମଚନ୍ଦ୍ରପୁର ଦେବୀଗଡ଼ରୁ ବିସ୍ଥାପିତ ହୋଇଥିବା କିଛି ପରିବାର ଆଜି ପର୍ଯ୍ୟନ୍ତ ନା ଚାଷ ଜମି ବାବଦକୁ ଟଙ୍କା ମିଳିଛି, ନା ଆବାସ ଯୋଜନାରେ ଘରଖଣ୍ଡିଏ ମିଳିଛି ସେମାନଙ୍କୁ। ଡିପି ଟଙ୍କା, ଘର ଭାଙ୍ଗିବା ଟଙ୍କା ଆଜି ଯାଏଁ ମିଳିପାରିନାହିଁ। ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ଆଜି ଯାଏଁ ଦୂର ହେଲାନି ଦୁଃଖ। ପ୍ରଶାସନର କଥା ମାନିକି ତ ଆମେ ଉଠି ଆସୁ, ଦେଖିଲା ବେଳକୁ ଗାଧେଇବା ପାଇଁ ପାଣି ପାଉନୁ, ପିଇତେ ପାଣି ଅସୁବିଧା। ଏଠି ଆମର ଅଙ୍ଗନବାଡ଼ିଟିଏ ବି ନାହିଁ, କି ଆମର କମିଶନ ଶକ୍ତି ଗୃହ ଗୋଟେ ବି ନାହିଁ। ଏମିତି ସବୁ ବହୁତ କିଛି ସମସ୍ୟା ରହିଛି ଆଉ। ଆମେ ତ ପ୍ରଶାସନକୁ ବହୁତ ଥର ବାରବାର କହିଲା ପରେ ବି, ଅଫିସ ବି କହିଲା ପରେ ବି ଆମର କଥା କେହି ବୁଝୁନାହାନ୍ତି। ଏଇସବୁ ହେବ କହୁଛନ୍ତି କାହିଁ, କେତେ ଦିନ ଆମେ ତ ଦୌଡ଼ି ଦୌଡ଼ି, ଚପଲ ଛିଡ଼ିଗଲାନି, ତଥାପି ଆମର ପଇସା ଏପର୍ଯ୍ୟନ୍ତ ପାଇପାରୁନୁ। ସମସ୍ୟା ଆମର ଦେଉ ପ୍ରକଳ୍ପ ଦ୍ୱାରା ଆମେ ଯେଉଁ ବିସ୍ଥାପିତ ହେଉଛେ, କୌଣସି ସେଥିରେ ଲାଭ ପାଇନି ଆମେ। ଲାଭ କହିଲେ ଯେ ସରକାର ବର୍ତ୍ତମାନ ବନ୍ଧ ଶେଷ କରିବା ଗଲା, ହେଲେ ବି ଆମକୁ ଥଇଥାନର ବ୍ୟବସ୍ଥା କିଛି କରିପାରିନାହିଁ, ଯାହାଫଳରେ କି ବର୍ତ୍ତମାନ ଆମେ ବହୁତ ହଇରାଣରେ ଚଳୁଛୁ। ପାଣି ମାଡ଼ି ଆସିଲାଣି, ଘର ଭଙ୍ଗା ହେବାକୁ ଗଲାଣି, ହେଲେ ବି ଆମେ କିଛି ସାହାଯ୍ୟ ପାଇପାରୁନୁ। ଏପଟେ ସରକାର କହୁଛି ଜଲ୍ଦି ବନ୍ଧ ସାରିଦିଅ, ହେଲେ ବି ଲୋକଙ୍କ ଥଇଥାନ କରିପାରିଲାନି। ସରୁନି ବିସ୍ଥାପିତଙ୍କ ଦୁଃଖ। ପ୍ରକଳ୍ପ ବେଳେ ମିଳିଥିଲା ପୁଳା ପୁଳା ପ୍ରତିଶ୍ରୁତି, ମାତ୍ର ଆଜି ଯାଏଁ କରାଗଲାନି ଥଇଥାନ। ଜାଗାର ଚିହ୍ନଟ, ଆବାସ ଯୋଜନାରେ ଗୃହ ଯୋଗାଣ, ପାନୀୟ ଜଳ ଏବଂ ରୋଜଗାରକ୍ଷମ କରାଯିବା, ଗୃହପାଳିତ ପଶୁ ପକ୍ଷୀଙ୍କ ରହିବା ପାଇଁ ଗୃହ ଯୋଗାଣ ସ୍କିଲ୍ ଡେଭଲପମେଣ୍ଟରେ ଥଇଥାନ କରାଯିବାର ପ୍ରତିଶ୍ରୁତି ମିଳିଥିଲା। ଏହି ଆଶାରେ ଭିଟାମାଟି ଛାଡ଼ିଥିଲେ, ମାତ୍ର ଆଜି ଯାଏଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଜମିହରାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆମର ହେଲା ମୁଖ୍ୟ ହେଲା ଘର ସମସ୍ୟା। ଆମେ ଏଇ ଚାଡ଼ ଛପର ଘରେ ବର୍ତ୍ତମାନ ବି ରହୁଛୁ, ଅଧିକାଂଶକୁ ଦିଆହେଇଛି, କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ଡିପି ହେଇଛନ୍ତି ସେମାନଙ୍କୁ ଦିଆ ହେଇନାହିଁ। ଆଉ ଘରଟିଏ ଭଲ ନାହିଁ, ଏମିତି ଘରେ ରହିଲେ ଯେଉଁ ପବନ ଫବନ ଆସୁଛି, ବହୁତ ଯେଉଁ ପବନ ହେଉଛି, ବାତ୍ୟା ଫାତ୍ୟାରେ ଆଉ ଭୁଷୁଡ଼ି ଯିବାର ସମ୍ଭାବନା ଅଛି, ଆଉ ସେଇ ଅସୁବିଧା ଅଛି। ଆଉ ପୁଣି ଆମର ଯେଉଁ ଛୋଟ ଛୁଆ ଅଛନ୍ତି, ସେଗୁଡ଼ା ବି ଅଙ୍ଗନବାଡ଼ି ଗୋଟେ ପାଖରେ ନାହିଁ, ଏଗୁଡ଼ା ଏତେ ଦୂରିଆ ଯିବେ କେମିତି ଛୋଟ ଛୋଟ ଛୁଆ ଗୁଡ଼ା, ସେଗୁଡ଼ା ବି କିଛି ବ୍ୟବସ୍ଥା ହେଇନି। ବେପାରୁଆ ମନୋଭାବ ଯୋଗୁଁ ଆଜି କୌଣସି ମୌଳିକ ସମସ୍ୟା ପୂରଣ ହେଇନି, ନା ସେମାନେ ଜମି ପଟା ପାଇଲେ, ଜମି ପଟା ନ ପାଇବା ଫଳରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଦିଆହେଇପାରିଲାନି, ସ୍କିଲ୍ ଡେଭଲପମେଣ୍ଟରେ କୌଣସି ପ୍ରକାର ସୁଯୋଗ ଦିଆଗଲାନି, ଏବଂ ତାଙ୍କର ଛେଳି ଗାଈ ମେଣ୍ଢା ରଖିବା ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଯୋଗାଇ ଦିଆଗଲାନି। ଉପଖଣ୍ଡ ପ୍ରଶାସନ ଉପଜିଲ୍ଲାପାଳ ଯିବା ଦ୍ୱାରା ନା ବିଡ଼ିଓ ନା କୌଣସି ଅଫିସର ସେଠିକୁ ଜାଗାକୁ ଯାଉନାହାନ୍ତି। ଯିଏ ହାଇକୋର୍ଟରେ କେସ୍ କରିଛନ୍ତି ତାଙ୍କ ଭଳିଆ ସେ 7 ଜଣ ଡିପିଟିସନର ଥିଲେ, ତା ଭିତରୁ 5 ଜଣ ଆମେ ପର୍ଯ୍ୟନ୍ତ ପାଇଛୁ, ସେମାନେ ଏଲିଜିବୁଲ ଅଛନ୍ତି, ଏବଂ ତାକୁ ଯାଞ୍ଚ ପାଇଁ ଭେରିଫିକେସନ୍ ପାଇଁ ୱାଟର୍ ରିସୋର୍ସ ଡିପାର୍ଟମେଣ୍ଟକୁ ଆମେ ପଠାଇ ଦେଇଛୁ। ତେଣୁ ସେଠି ଯାଞ୍ଚ ହେଇସାରିଲା ପରେ ପ୍ରପର୍ ୱେରେ ତାଙ୍କର ସ୍ୟାଙ୍କ୍ସନ୍ ହେଲେ ଆମେ ତାଙ୍କ ପଇସା ତାଙ୍କୁ NEFT କରିକି ତାଙ୍କ ଆକାଉଣ୍ଟକୁ ପହଞ୍ଚାଇ ଦେବୁ। ତେଣୁ ସେଥିରେ ଆମେ ପ୍ରଚେଷ୍ଟା ଚଲେଇଛୁ, ଆଉ ଏଇଟା ଭେରିଫିକେସନ୍ ଷ୍ଟେଜ୍ରେ ଅଛି ଗଭର୍ଣ୍ଣମେଣ୍ଟରେ। ଭିଟାମାଟି ହରାଇବାର ଦୃଶ୍ୟ, ବର୍ଷ ବର୍ଷ ହେଲାଣି ଏମାନେ କାଟୁଛନ୍ତି ବିସ୍ଥାପିତ ଜୀବନ। 3 ଦଶନ୍ଧି ବିତିଗଲାଣି, ତଥାପି ଦୂର ହେଉନି ଦୁଃଖ। କେବେ ଦୂର ହେବ ଏମାନଙ୍କ ଦୁଃଖ, କେବେ ମିଳିବ କ୍ଷତିପୂରଣ, ଏବେ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।